बुलंतु नहीं शांति शृंखला सहित पाल उपरे बसतु। समस्त भाई मान को अनुरोध कराऊँ रास्ता उपरे न बुले शांति शृंखला सहित पाल उपरे धैर्य सहित बसतु। पॉलिसी विरोध में तेजुछि परीक्षार्थी असंतोष। परीक्षा विभ्राट अभियोग भुवनेश्वर लोअर पीएमजी रे एकाठी हेले हजार हजार परीक्षार्थी। आरआई एआरआई अमीन आईसीडीएस परीक्षा बातिल दाबी रे विक्षोभ। आंदोलन तीव्रता रूप नेब और आज आम गोटाए पर्यटन समय देचु गोटाए आगे शांतिपूर्ण भाव में विक्षोभ प्रदर्शन आह्वान दौर भाई जी काका अरे समस्त बसी जाओ भाई पछु गाइला भाई कानन भाई बसी जाओ समस्त बसी जाओ एग्जाम बातिल करो
ওয়াচম্যান ଠୁ ଆରମ୍ଭ କରି চেয়ারম্যান পর্যন্ত ସମସ୍ତେ କରପ୍ଟେଡ୍ ରହୁଛନ୍ତି ଆଜ୍ଞା। ଏମାନଙ୍କ ଉପରେ କମିଟି ବସାଯାଉ। ଏମାନେ କେତେ ଦୁର୍ନୀତି କରୁଛନ୍ତି ଆଜ୍ଞା। ତମର ଯଦି 15 ଲକ୍ଷ 20 ଲକ୍ଷ ଦରକାର ତାହେଲେ କୁହ, ଆମେ ଭିକ ମାଗିବୁ। ଆମେ ରାଜରାସ୍ତାରେ ଭିକ ମାଗିବୁ ଆଜ୍ଞା। ଭିକ ମାଗି ଆପଣ ଯଦି ସରକାର ଆପଣ ପେଟ ଏଠି ପୋଡ଼ି ଯାଉଛି କୁହନ୍ତୁ, ଆମେ ଆପଣଙ୍କୁ ପଇସା ଦେବୁ। ଆମେ ଯୋଉ ବିଜେଡି ସରକାର କରପ୍ସନ କଲା ବୋଲି ଆମେ ତାକୁ 5 ବର୍ଷ ଆମର ସେ ଖଣ୍ଡ ଭୋଟ ତାକୁ ଆଜି 5 ବର୍ଷ ପାଇଁ ତାକୁ ଆଜି ପଙ୍ଗୁ କରିଦେଲା। ଆଉ ଆମେ ସରକାର ଆମେ 100 ଦିନର ସରକାର 100 ଦିନର ସରକାର ଆମେ ବାରମ୍ବାର ଆମେ ଜଣେଇଦେଲେ ମଧ୍ୟ ଓଏସିସିକୁ ସରକାର ଆମର ସିପି ନାମକ ସଂସ୍ଥା ବିଲିକି 5ଟା ଷ୍ଟେଟ୍ ତାକୁ ବ୍ୟାନ୍ କରୁଛି ଆଜ୍ଞା। ଆମର ଦାବି ଆର୍ଆଇ ପରୀକ୍ଷା ପୂର୍ଣ୍ଣ କରାଯାଉ। ଆମ ଜୀବନକୁ ଆଜ୍ଞା ଆମର ଜୀବନଟାକୁ ଆଜ୍ଞା ନଷ୍ଟ କରିଦେଇଛି ଆଜ୍ଞା। ସିପି ନାମକ ସଂସ୍ଥାକୁ ଦେଇକି ଜନବିରୋଧୀ ସରକାର ହେଇଯାଉଛନ୍ତି। ସରକାର ଯୋଉ ନାରା ଦଉଛନ୍ତି ଆପଣ କାଲି ନାଁ ଚେଞ୍ଜ କରିଦେଲେ ସରକାର ହେଇଯାନ୍ତେନି। ଏଇ 24 ବର୍ଷରେ ହିଁ ଆପଣ ରହିଯିବେ। ଓଡ଼ିଶା ଆଗକୁ ଯାଇପାରିବନି ଆଜ୍ଞା। ଯୋଉଠି ଅଛି ସେଇଠି ହିଁ ରହିଯିବେ ଆପଣ ସେମିତି କହୁଥିଲେ ଆମେ ସବୁ ଚେଞ୍ଜ କରିଦେବୁ। ଆମେ ଖାଲି ସବୁ ଚେଞ୍ଜ କରିଦେବୁ। ଆମେ ସବୁ ଚେଞ୍ଜ କରିଦେବୁ। ଖାଲି ରଙ୍ଗ ବଦଳିଲେ ଆଜ୍ଞା ସରକାର ହେଇଯିବ। ଯୋଉ ସରକାର ଆମେ ଯୋଉ ଭୋଟ ଦେଇଥିଲୁ ଆମର କିଛି ବି ମୂଲ୍ୟ ନାହିଁ। ଆମେ ଯୋଉ ଭୋଟ ଗଣିତ ଆପଣ ଆମକୁ ଦେଇଥିଲୁ କିଛି ବି ମୂଲ୍ୟ ନାହିଁ। ଆମର ସେ ମୂଲ୍ୟ ଆମର ଅକାଳ ହେଇଗଲା ଆଜ୍ଞା। ଆମେ ଯୋଉ ନୂଆ ସରକାର ଆମେ ଦେଇଥିଲୁ ସରକାର ଆମର କୌଣସି